ରୁକ୍ମଣୀ ବରାଳଙ୍କର ହତ୍ୟା ଯୋଜନାବଦ୍ଧ ଭାବେ ଶାସକ ଦଳର ସ୍ଥାନୀୟ ବିଧାୟକ ପ୍ରତ୍ୟକ୍ଷ କରେଇଲେ। ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କର ବି ସନ୍ଦେହସ୍ପଦ ଭାବେ ହତ୍ୟା ହେଲା। ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ବିଧାୟକଙ୍କ ନାଁକୁ ଚାର୍ଜସିଟ୍ରେ ନ ଆସୁ ଦୁଃସାହସ କଲେ, କୋର୍ଟ ଅର୍ଡ଼ର ଦେଲେ ଚାର୍ଜସିଟ୍ରେ ତାଙ୍କ ନାଁକୁ ଯୋଡ଼ିବା ପାଇଁ। କେସ୍ ଅଛି, ମୋର ନ୍ୟାୟପାଳିକା ଉପରେ ପୁରା ଭରସା ଅଛି। କୁଳମଣି ବରାଳଙ୍କର ବଳିଦାନ ବ୍ୟର୍ଥ ଜୀବନ।